ଦିନେ ସନ୍ଧ୍ୟାରେ ରବି ଓ ତା ସ୍ତ୍ରୀ କିଛି ନୂଆ ଖାଇବାକୁ ଚାହିଁଲେ। ସେମାନେ ଗୋଟିଏ ରେଷ୍ଟୁରାଣ୍ଟକୁ ଗଲେ ଏବଂ ସେଠାରେ ଗାର୍ଲିକ୍ ଚିକେନ୍ ଖାଇଲେ। ତାହା ତାଙ୍କୁ ବହୁତ ଭଲ ଲାଗିଲା। ଘରକୁ ଫେରିବା ପରେ ରବି ତାର ସ୍ତ୍ରୀକୁ କହିଲା, "ମୁଁ ସେହି ରେଷ୍ଟୁରାଣ୍ଟର ଗାର୍ଲିକ୍ ଚିକେନ୍ କଥା ଭାବୁଛି। ତୁମେ କ'ଣ ସେମିତି ଘରେ ବନେଇ ପାରିବ?" ସ୍ତ୍ରୀ କହିଲା, "ହଁ, ନିଶ୍ଚୟ, ମୁଁ ଚେଷ୍ଟା କରିବି।" ତା ପରଦିନ ରବି ସବୁ ସାମଗ୍ରୀ ଆଣିଦେଲା। ସ୍ତ୍ରୀ ବହୁତ ପରିଶ୍ରମ କରି ଗାର୍ଲିକ୍ ଚିକେନ୍ ପ୍ରସ୍ତୁତ କଲା। ରବି ଯେତେବେଳେ ଏହାକୁ ଖାଇଲା, ସେ କିଛି ସମୟ ପାଇଁ ଚୁପ୍ ରହିଲା ଏବଂ କିଛି କହିଲା ନାହିଁ। ସ୍ତ୍ରୀ ଭୟଭୀତ ହୋଇ ଭାବିଲା, କାଳେ ମୋ ହାତରନ୍ଧା ଭଲ ହୋଇନଥିବ। କିଛି ସମୟ ପରେ ରବି ଖୁସିରେ କହିଲା, "ଏହା ତ ରେଷ୍ଟୁରାଣ୍ଟର ମଧ୍ୟ ବହୁତ ଭଲ ହୋଇଛି। ତୁମେ ଏତେ ଭଲ ରୋଷେଇ କୋଉଠୁ ଶିଖିଲ?" ସ୍ତ୍ରୀ ହସି କହିଲା, "ମୁଁ ୟୁଟ୍ୟୁବରେ ସାହୁ ସ୍ପାଇସେସ୍ ନାମକ ଏକ ଚ୍ୟାନେଲରୁ ଶିଖିଛି। ଏହି ଚ୍ୟାନେଲରେ ବହୁତ ସରଳ ଓ ସହଜ ଉପାୟରେ ରୋଷେଇ ଶିଖାନ୍ତି। ତୁମେ ଚାହିଁଲେ ଏଥିର ଶିଖିପାରିବ।" ରବି ଖୁସିରେ କହିଲା, "ନିଶ୍ଚୟ, ମୁଁ ବି ଚେଷ୍ଟା କରିବି।" ଏହାପରେ ଦୁହେଁ ମିଶି ଖୁସିରେ ରାତ୍ରି ଭୋଜନ କଲେ। ଆପଣମାନେ ମଧ୍ୟ ରବି ଓ ତାଙ୍କ ସ୍ତ୍ରୀ ଭଳି ଏଇ ଭିଡ଼ିଓଟି ଦେଖି ବା ଏଇ ଭିଡ଼ିଓରେ ଥିବା ସମସ୍ତ ଷ୍ଟେପକୁ ଅନୁକରଣ କରି ହୋଟେଲ ଭଳି ଗାର୍ଲିକ୍ ଚିକେନ୍ ନିଜ ଘରେ ପ୍ରସ୍ତୁତ କରିପାରିବେ। ୱାଓ, ଏହା ସତରେ ବହୁତ ବଢ଼ିଆ ହେବ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଓ ନିଜ ପରିବାର ସହିତ ଏହାର ସ୍ୱାଦ ଚାଖନ୍ତୁ। ଖୁବ୍ ମଜା କରନ୍ତୁ। ଦେଖୁ ଦେଖୁ ଏହି ସ୍ୱାଦିଷ୍ଟ ଗାର୍ଲିକ୍ ଚିକେନଟି ପ୍ରସ୍ତୁତ ହୋଇଗଲା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଆପଣମାନଙ୍କର ଚ୍ୟାନେଲ ସାହୁ ସ୍ପାଇସେସ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି।